ଆବୃତ ଜ୍ଞାନମେତେନ ଜ୍ଞାନିନୋ ନିତ୍ୟ ବୈରିଣା କାମ ରୂପେଣ କୌନ୍ତେୟ ଦୁଷ୍ପୁରେଣାନଳେନ ଚ। ଏବଂ ହେ ଅର୍ଜୁନ, ଅଗ୍ନି ପରି କେବେ ତୃପ୍ତ ହେଉନଥିବା ଏହି କାମ ରୂପକ ଜ୍ଞାନୀମାନଙ୍କର ନିତ୍ୟ ଶତ୍ରୁ ହେବା ଦ୍ୱାରା ମନୁଷ୍ୟର ଜ୍ଞାନ ଆବୃତ ହୋଇ ରହିଅଛି। ଏଠାରେ ଅନଳ ଏବଂ ଆଉ ଅନଳ ଶବ୍ଦର ବ୍ୟବହାର ମଧ୍ୟ ହୋଇଛି। ଅନଳ ଶବ୍ଦର ଅର୍ଥ ସେ କହିଛନ୍ତି ଯେ, ବୁଝେଇଛନ୍ତି ଯେ ଅଗ୍ନିରେ ଯେତେ ଇଚ୍ଛା ସେତେ ଘୃତ ଓ ଇନ୍ଧନ ପକାଇଲେ ବି ତାହା କଦାପି ତୃପ୍ତ ହୁଏ ନାହିଁ। ତେଣୁ ଅଗ୍ନିର ନାମ ଅନଳ ଏବଂ ଯାହା କୌଣସି ପ୍ରକାରେ ପୂର୍ଣ୍ଣ ହୁଏ ନାହିଁ, ତାହାକୁ ଦୁଷ୍ପୁର ବୋଲି କୁହନ୍ତି। ତେଣୁ ଏଠାରେ ଉପରୋକ୍ତ ବିଶେଷଣମାନ ପ୍ରୟୋଗ କରି ଦେଖାଇ ଦିଆଯାଇଅଛି ଯେ କାମ ପରି ବା କାମ ମଧ୍ୟ ଅଗ୍ନି ପରି ଅନଳ ଓ ଦୁଷ୍ପୁର ଅଟେ। ମନୁଷ୍ୟ ଯେତେ ବିଷୟ ଭୋଗ କରେ, ତାହାର କାମ ଅଗ୍ନି ପରି ସେତେ ବଢ଼ି ଚାଲେ। କାମ ଆଦୌ ତୃପ୍ତ ହୁଏ ନାହିଁ। ରାଜା ଯଯାତି ବହୁ ଭୋଗ କରିବା ପରେ ଶେଷରେ କହିଥିଲେ, ନ ଜାତୁ କାମଃ କାମାନାପୁ ଭୋଗ ଭୋଗେନ ଶାମ୍ୟତି ହବିଷା କୃଷ୍ଣ ବର୍ମବେ ଭୂୟ ଏଭାବି ବର୍ଦ୍ଧତେ। ଅର୍ଥାତ୍ ଯେତେ ବି ବିଷୟ ଉପଭୋଗ କଲେ ମଧ୍ୟ ସେଥିରେ କାମ କେବେ ଶାନ୍ତ ହୁଏ ନାହିଁ, ବରଂ ଘୃତ ଦ୍ୱାରା ଅଗ୍ନି ବଢ଼ିବା ପରି ତାହା ଅଧିକରୁ ଅଧିକ ବଢ଼ିଯାଏ। ଏଠାରେ କାମରୂପଣ ପଦର ଭାବ କ'ଣ? ଯେଉଁ କାମକୁ ଦୁର୍ଗୁଣମାନଙ୍କର ଶ୍ରେଣୀରେ ଗଣାଯାଏ, ଯାହାକୁ ତ୍ୟାଗ କରିବା ପାଇଁ ଗୀତାରେ ସ୍ଥାନେ ସ୍ଥାନେ ନରକର ଦ୍ୱାର ବ୍ୟବହାର କରାଯାଇଛି, କାମରୂପଣ ହେଉଛି ସେହି ସାଂସାରିକ ବିଷୟ ଭୋଗର କାମନା ରୂପକ କାମର ବାଚକ। ତେଣୁ ଗୀତାରେ ଦିଆଯାଇଥିବା କାମ ଶବ୍ଦର ଅର୍ଥ ସାଂସାରିକ ଇଷ୍ଟାନିଷ୍ଟ ଭୋଗର ସଂଯୋଗ ବିୟୋଗର କାମନା ବା ଭୋଗ୍ୟ ପଦାର୍ଥ ବୋଲି ହିଁ ବୁଝିବା ଉଚିତ।